ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଟିଭି ଶୋ ଚାଲିଥିଲା ବେଳେ ସାଂସଦକୁ ଚାପୁଡ଼ା ମାରିଛନ୍ତି ମହିଳା ନେତ୍ରୀ। ସବୁବେଳେ ଚର୍ଚ୍ଚାର ପରିସରରେ ରହୁଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କ ଖୁବ୍ ଘନିଷ୍ଠ ନେତ୍ରୀ ଡକ୍ଟର ଫିରୋଦୋସ ଅସିନ୍ ଆୱାନ୍ ଏକ ଟିଭି ଶୋରେ ଜଣେ ସାଂସଦକୁ ମାରିଛନ୍ତି ଚାପୁଡ଼ା। କୁହାଯାଉଛି ଯେ ପୀଡ଼ିତ ସାଂସଦ ଜଣକ ବିଲୱାଲ ଭଟ୍ଟଙ୍କ ଦଳ ପିପିଇର କାଦିର ମଣ୍ଡଖଲ ଥିଲେ। ଟିଭି ଶୋରେ ରେକର୍ଡିଂ ସମୟରେ ଫିରୋଦୋସ ଆସିକ ଆୱାନ୍ ଏତେ ଅଧିକ ରାଗିଯାଇଥିଲେ ଯେ ସେ ସାଂସଦ କାଦିରକୁ ଚାପୁଡ଼ା ମାରିଥିଲେ। ଫିରୋଦୋସ ଆସିକ ଆୱାନ୍ ପୂର୍ବରୁ ଇମ୍ରାନ୍ ଖାନ୍ଙ୍କୁ ସ୍ୱତନ୍ତ୍ର ସହାୟକ କରିସାରିଛନ୍ତି, କାରଣ ଏବେ ସେ ପାକିସ୍ତାନ ପଞ୍ଜାବ ପ୍ରାନ୍ତର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟକରେ ରହିଛନ୍ତି। ଚାପୁଡ଼ା ମାରିବାର ସମୟରେ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଇମ୍ରାନ୍ ଖାନ୍ଙ୍କ ପାର୍ଟି ପିଟିଟିଆଇର ନେତା ଫିରୋଦୋସ ଆସିକ ଆୱାନ୍ଙ୍କୁ ଗାଳି ଦେଉଥିବାର ଦେଖିବାକୁ ମିଳିଛି। କୁହାଯାଉଛି ଯେ ଏହି ଘଟଣା ସାମ୍ବାଦିକ ଜାଭେଦ ଚୌଧୁରୀଙ୍କ ଏକ ଟିଭି ଶୋରେ ରେକର୍ଡିଂ ବେଳେ ଘଟିଥିଲା। ପରେ ଫିରୋଦୋସ ଆସିକ ଆୱାନ୍ ନିଜର ସଫେଇରେ କହିଛନ୍ତି ପିପି ସାଂସଦ କାଦିର ମଣ୍ଡଖଲ ତାଙ୍କୁ ଓ ତାଙ୍କ ବାପାଙ୍କୁ ଗାଳି ଓ ଧମକ ଦେଇଥିଲେ। ଏହି ଘଟଣାରେ ପୁରା ଭିଡ଼ିଓ ଜାରି କରାଯାଉଛି। ମୋର ରାଜନୈତିକ ଛବିକୁ ଖରାପ କରିବାକୁ ଚେଷ୍ଟା କରାଯାଇଛି, କାଦିର ତାଙ୍କୁ ଏଭଳି କରିବାକୁ ବାଧ୍ୟ କରିଥିଲେ, ତେଣୁ ମୁଁ ନିଜର ଆତ୍ମରକ୍ଷାରେ ପିପି ସାଂସଦକୁ ଚାପୁଡ଼ା ମାରିଛି। କାଦିରଙ୍କ ବିରୁଦ୍ଧରେ ମାନସିକ ନିର୍ଯାତନା ମାମଲା ମଧ୍ୟ ରୁଜୁ କରିବି। ଏହି ଘଟଣା ସମ୍ପର୍କରେ ମୁଁ ନିଜର ଓକିଲଙ୍କ ସହିତ କଥା ହୋଇସାରିଛି ବୋଲି କହିଛନ୍ତି ଫିରୋଦୋସ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଟିଭି ଶୋରେ ଜଣେ ସାଂସଦ ଉପରକୁ ଏମିତି ଚାପୁଡ଼ା ମାରିବା କେତେ ଜୋର ଠିକ୍ କି ଭୁଲ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।